ଜଙ୍ଗଲର ସିଂହ କ'ଣ କରିଛି ନା ବିଲ ଧରି ନେଇଛି। ବିଲା ହେଉଛି ବଡ଼ ଚତୁର। ବିଲ ଧରି ନେଇଛି। ସିଂହ ସେଟା ବିଲା କ'ଣ କଲେ ନା ତୁ ମୋ ପାଇଁ ଶିକାର ଆଣି କରିଦେ। ଯଦି ଶିକାର ନ ଦେବୁ ତ ବଂଶକୁ ସମସ୍ତଙ୍କୁ ଖାଇଦେବି। ସେଠି ବିଲା ବଡ଼ ଚତୁର। ସେଠି ବିଲା କ'ଣ ନା ବିଲା ଜଙ୍ଗଲକୁ ଗଲା। ଗଲା ପରେ ଗଧକୁ ହାବୁଡ଼ ପଡ଼ିଲା। ଗଧ ହାବୁଡ଼ ପଡ଼ିଲା। କହିଲା ଗଧ ଭାଇ କଂଗ୍ରେଚୁଲେସନ୍। କହିଲା କ'ଣ ପାଇଁ? କହିଲା ତମକୁ ଆଜି ସିଂହ ରାଜା ଖୋଜୁଛି ତମକୁ ରାଜା କରିବା ପାଇଁ। କହିଲା କ'ଣ ପାଇଁ? କାହିଁ ସିଂହରାଜ ରାଜା ହେବେନି ଆଉ ତମକୁ ରାଜା କରିବାକୁ ଚାହୁଁଛନ୍ତି। କହିଲା ହଁ ନା? କହିଲା ହଁ ସତ କଥା। ସେଠି କ'ଣ ଗଧ ଗୁହା ଭିତରୁ ଗଲା। ଗଲା ପରେ ସିଂହ କ'ଣ ଗୋଟେ ଲମ୍ପ ମାରିଲା ଗଧ ଉପରୁ। ଯଦି ଲମ୍ପ ମାରିଲା ଗୋଟେ ସାଇଡ଼୍ କାନ୍ଦ ଛିଡ଼ିଗଲା। ଛିଡ଼ିଗଲା ପରେ ପ୍ରାଣ ବିକଳରେ ଗଧ ଦୌଡ଼ି ଆଇଲା ପୁଣି ବିଲାକୁ। ଦେଖିଲା କହିଲା ଆରେ ପଳେଇଲୁ କ'ଣ ପାଇଁ? ବିଲା ପଚାରିଛି। ଆରେ ଦେଖୁନ ମୋ କାନକୁ ଯେ ଛିଡ଼େଇଦେଲା। ସେଇଠୁ ବିଲା କହୁଛି ଆରେ ବୋକା ତମ ମୁକୁଟ ପିନ୍ଧିବା ପାଇଁ ତମ କାନକୁ କାଟୁଥିଲା। କହିଲା ହଁ ଗଧ। ସେଠୁ ଗଧ କହିଲା ହଁ ଠିକ୍ କଥା। ପୁଣି କ'ଣ କଲା ନା ଗଧ ପୁଣି ଭିତରକୁ ଗଲା। ଯେମିତି ଗୁମ୍ଫା ଭିତରେ ଗଧ ପାଦ ରଖିଛି ସେମିତି ସିଂହ ହୁମ୍ପା ମାରିଲା ତା ଉପରକୁ। ମାନେ ଦେଖିଲା ତା ନାଞ୍ଜଟା କଟିଗଲା। କଟିଗଲା ପରେ ପୁଣି ହେଲା ହେଉଛି ବିଲାକୁ। କହିଲା ହେଉଛି ପୁଣି ବିଲା କହିଲା କ'ଣ ହେଲା? କହିଲା ଦେଖୁନ ମୋ ନାଞ୍ଜଟା କଟିଗଲା କାଟିଦେଲା। କହିଲା ଆରେ ନାଞ୍ଜ ନହେଲେ ତୁ ସିଂହାସନରେ ବସି କେମିତି? ସେଇଠୁ କହିଲା ହଁ ଠିକ୍ କଥା କହିଲୁ। ପୁଣି ଗଧ ଯେତେବେଳେ ଗୁମ୍ଫା ଭିତରେ ପଶିଲା ଏଥର ସିଂହ ପୁରା ଚତୁର ହେଇ ବସିଥିଲା। ଯେମିତି ଗଧ ଭିତରକୁ ପଶିଛି ସେମିତି ସିଂହ କ'ଣ ତା ବେକକୁ ଧରିକି ମାଡ଼ି ବସିକି ମାରିଦେଲା। ସେମିତି ଭାଇମାନେ ମଣିଷର ଚତୁର କଥା ଆଉ ମଧୁର କଥା କିଛି ବି ଶୁଣିବନି। କାହିଁକି ନା କାହାର ପ୍ରତିଶ୍ରୁତି ମିଛ ପ୍ରତିଶ୍ରୁତି କାହାର ମଧୁର ପ୍ରତିଶ୍ରୁତି ଶୁଣିଲେ କିନ୍ତୁ ତାଙ୍କ କଥାରେ ଭାସିଗଲେ ମରିବାଟା ସୁନିଶ୍ଚିତ। ରହିଲି ଜୟ ଜଗନ୍ନାଥ।